ଦୋସ୍ତ, ନମସ୍କାର ସମସ୍ତଙ୍କୁ। ଆଜିର ଏଇ କୁହୁଡ଼ିଆ ସକାଳରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୋସ୍ତ, ଚାଲନ୍ତୁ, ଆଜି ଆମେ ଗୋଟିଏ ବହୁତ ବଢ଼ିଆ କାହାଣୀ ଉପରେ ଆଲୋଚନା କରିବା। ଥରେ ଜଣେ ବାବା, ସେ ନୂଆ ନୂଆ ଋଷି ହେଇଥିଲେ ଏବଂ ରୋଜଗାରର ମାଧ୍ୟମ ତାଙ୍କ ପାଖରେ କିଛି ନଥିଲା, କିଛି ନଥିଲା। ତ ସେ ଭଗବାନଙ୍କୁ ପ୍ରାର୍ଥନା କଲେ ଯେ, ହେ ଭଗବାନ, ମୋତେ ଗୋଟେ ରୋଜଗାରର ମାଧ୍ୟମ ଟିକେ କୁହନ୍ତୁ କେମିତି। ତ ଏହି ସମୟରେ ଯିବା ସମୟରେ ସେ ରାସ୍ତାରେ ଏଇଆ ଭଗବାନଙ୍କୁ ପ୍ରାର୍ଥନା କରି ରାସ୍ତାରେ ଚାଲି ଚାଲି ଯାଉଥିଲେ ଏବଂ କିଛି ସମୟ ପରେ ଦେଖିଲେ ଗୋଟେ ବଢ଼ିଆ ସୁନ୍ଦର, ହୃଷ୍ଟପୁଷ୍ଟ, ବଳିଷ୍ଠ ଶରୀର ବାଲା ଗୋଟେ ଗଧଟାକୁ ଦେଖିଲେ। ସେ ଗଧଟାକୁ ଦେଖିକି ମନେ ମନେ ଚିନ୍ତା କଲେ, ଯଦି ମୁଁ ୟାକୁ ଦେହ ସାରା କପଡ଼ା ଲଗାଇ, ଆକୁ ସିନ୍ଦୁର ତିଳକ ଦେଇ ଆକୁ ନେଇକି ଯିବି, ତାହେଲେ ମୋର ନିଶ୍ଚିତ ଭାବରେ କିଛି ରୋଜଗାର ହେଇଯିବ। ଏହା କହି ସେ ସାଧୁ ବାବା ଗଧଟାକୁ ସେଭଳିଆ ଗୋଟେ ବଢ଼ିଆ ସୁନ୍ଦର କପଡ଼ାରେ ଢାଙ୍କିଦେଲେ। ତାକୁ ଗାଧେଇ ଦେଇକି ସେଇ କପଡ଼ାଟା ଢାଙ୍କିବା ସାଙ୍ଗରେ ସାଙ୍ଗରେ ମୁଣ୍ଡରେ ସୁନ୍ଦର ସିନ୍ଦୁର ତିଳକ ଏସବୁ କରିକି ପୁରା ଚିକଣ କରିକି ନେଇକି ଗଲେ। ଆଉ ଯାଇକି ଗାଁ ଗାଁ ବୁଲିଲେ, ଲୋକଙ୍କର କବାଟ ବାଡ଼େଇଲେ। ତ ଗଧକୁ ଏମିତି ଟ୍ରେନିଂ ଦିଆଯାଇଥିଲା ଯେ ଗଧର ଆୱାଜ ଢିଞ୍ଚୁ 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 ଏମିତି କରିବ। ତ ସେ ଯେତେବେଳେ ସାଧୁ ବାବା କହୁଥିଲେ, କବାଟ ବାଡ଼ଉଥିଲେ, ଗଧ ଢେଞ୍ଚୁ ଢେଞ୍ଚୁ କରୁଥିଲା। ତ ଏଇ ସମୟରେ ସାମ୍ନା ଘର ଲୋକ ଆସି କବାଟ ଖୋଲନ୍ତି ଏବଂ କିଛି ଟଙ୍କା ପଇସା କିମ୍ବା କିଛି ଖାଇବା ଜିନିଷ ଦିଅନ୍ତି ସାଧୁ ବାବାଙ୍କୁ। ତ ଏମିତି ବଢ଼ିଆ କରି ଚାଲିଲା ସାଧୁ ବାବାଙ୍କର ବେପାର ବା ତାଙ୍କର ବିଜନେସ୍। ବଢ଼ିଆ ଇନକମ୍ ହେଇ ହେଇ ଚାଲିଲା। ତ ଏଇ ସବୁ ଜିନିଷ ଗଧ ଦେଖୁଥାଏ। ଗଧ ଦେଖିଲା ପରେ ତ ସେ ଲଗାତାର ଏମିତି କେତେ ଦିନ ଗଲା। 2 ମାସ ଗଲା, 4 ମାସ ଗଲା। ବାବାଙ୍କର ବଢ଼ିଆ ଖାଇବା ପିଇବା ହେଇଗଲା। ତା ସାଙ୍ଗରେ ଗଧକୁ ମଧ୍ୟ ସେ ଖାଇବା ପିଇବା କରିକି ବଢ଼ିଆ କରି ପାଳିକି ରଖିଥାନ୍ତି। ତାମାନେ କ'ଣ ନା ସେ ଗଧକୁ ସେ ଜିନିଷ ଗୁଡ଼ା ଶିଖଉଥାନ୍ତି। ତ ଏମିତି କିଛି ଦିନ ଗଲା ପରେ ଗଧ ଭାବିଲା, ଆରେ, ମୋ ଯୋଗୁଁ ତ ସେ ରୋଜଗାର କରୁଛନ୍ତି। ମୁଁ ତ ସବୁ ଯାଇକି ଘର ଢିଞ୍ଚୁ ଢିଞ୍ଚୁ କରୁଛି, ତାପରେ ଲୋକ ଆସିକି କିଛି ଖାଇବା ପିଇବା ବା ଟଙ୍କା ପଇସା ସବୁ ଦେଉଛନ୍ତି। ସେଥିରେ ସାଧୁ ବାବା ବଢ଼ିଆ ସେ ଚଳୁଛନ୍ତି। ତ ଆଜିଠୁ ମୁଁ ସାଧୁ ବାବାଙ୍କୁ ଛାଡ଼ିଦେବି, ଠିକ୍ ଅଛି। ଏଇଆ କରିକି ତା ପରଦିନ କ'ଣ ହେଲା ନା ଗଧ କିଛି ନ ଜଣାଇ, ନ କହି ସାଧୁ ବାବାଙ୍କ ପାଖରୁ ଚାଲି ଆସିଲା। ଚାଲି ଆସିକି ଦୂରକୁ ଦୂର ପଳେଇ ଆସିଲା ଏବଂ ସେ କ'ଣ କଲା, ସେଇ ଜାଗାରୁ ଅନ୍ୟ ଏକ ଗାଁକୁ ଯାଇକି ପହଞ୍ଚିଗଲା ଏବଂ ସେ ଯାଇକି ଢିଞ୍ଚୁ ଢିଞ୍ଚୁ କଲା ଦୁଆର ଆଗରେ। ତ ଯେତେବେଳେ ସାମ୍ନାବାଲା ଦେଖିଲା ଢିଞ୍ଚୁ ଢିଞ୍ଚୁ କରୁଛି ଗଧ, ଆରେ, କ'ଣ ଗୋଟେ ଗଧଟେ କହିକି ତାକୁ ତଡ଼ିଆକୁ ଆଣିଲେ, ବାଡ଼େଇ ଆଣିଲେ। ତ ଗଧ କିଛି ବୁଝିପାରିଲାନି, ଆଉ ଗୋଟେ ଦୁଆରକୁ ଗଲା। ଏମିତି କରି କରି ଯେଉଁ ଦୁଆରକୁ ଗଲା, ଏଇଭଳିଆ ସେ ତଡ଼ା ଖାଇକି ସେଠୁ ଆସିଲା। ତାକୁ କେହି ଆଉ ପସନ୍ଦ କଲେ ନାହିଁ। ତ ଗଧ ଭାବିଲା, କ'ଣ ହେଇଛି ମୋତେ? ଏମିତି କାହିଁ ହେଉଥିଲା? ଆଗରୁ ତ ଯେତେବେଳେ ସାଧୁ ବାବାଙ୍କ ସାଙ୍ଗରେ ଆସୁଥିଲି, ସମସ୍ତେ ଆସୁଥିଲେ, ସାଧୁ ବାବାଙ୍କୁ ନମସ୍କାର କରୁଥିଲେ, ମୋତେ ନମସ୍କାର କରୁଥିଲେ, ଆନନ୍ଦରେ ଟିକେ ଆଉଁସି ଦେଉଥିଲେ, ଖାଇବାକୁ ଦେଉଥିଲେ, ସବୁ ଜିନିଷ ହେଉଥିଲା। ତ ଏବେ ଏମିତି କାହିଁ ହେଉଛି? ତ ସିଏ ଆଉ ବୁଝିପାରିଲାନି କିଛି ଜିନିଷ। ଯେତେବେଳେ କିଛି ବୁଝିପାରିଲାନି, ତ ଆଉ କିଛି ହେଲାନି। ସେ ଯେଉଁ ଗଧକୁ ସେଇ ଗଧ ହେଇକି ରହିଗଲା, ତାକୁ ଆଉ କେହି ପଚାରିଲେନି। ତ ଆମେ ଏଇ କାହାଣୀରୁ ଏଇ ଶିକ୍ଷା କଲେ ଯେ ନେଟୱାର୍କ ମାର୍କେଟିଂରେ ଆମେ ଆସିଗଲା ପରେ ଆମେ ପ୍ରଥମେ ସେଇ ଗଧ ଭଳିଆ ହିଁ ଥିଲେ। କିଛି ଜାଣିନଥିଲେ, ନେଟୱାର୍କ ମାର୍କେଟିଂ ବିଷୟରେ କିଛି ବି ଜାଣିନଥିଲେ। ତ ଆମେ ଧୀରେ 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 ଆମର ସିନିୟର ବା ଅପଲାଇନ୍ଠୁ ସେଇ ଜିନିଷ ଗୁଡ଼ା ଶିଖିଲେ। ତ ଯେତେବେଳେ ଆମେ କିଛି ଶିଖିଗଲେ, ଆମେ ଭାବିଲେ ଯେ ଆମେ ସବୁ କରିବା ଏବଂ ଆମେ ଆମର ଦିମାଗ ଲଗାଇକି ଯେତେବେଳେ ସିନିୟରକୁ ଛାଡ଼ି ଦେଇକି ଆମେ ଅଲଗା କାମ କଲେ, ତାହେଲେ ଆମେ ଆଉ କିଛି କରିପାରିଲେନି। ସେ ଗଧ ଭଳିଆ ପୁଣି ଥରେ ଆମେ ହେଇଗଲେ। ତେଣୁକରି ନେଟୱାର୍କ ମାର୍କେଟିଂ ଯଦି ଆପଣ ସଫଳ ପାଇବାକୁ ଚାହୁଁଛନ୍ତି ସଫଳତା, ତାହେଲେ ନିଶ୍ଚିତ ଭାବରେ ସବୁ ସମୟରେ ସିନିୟରଙ୍କର ସାହାଯ୍ୟ ଦରକାର, ସହଯୋଗ ନିହାତି ଭାବରେ ଦରକାର ଏବଂ ଆପଣ ସିନିୟରକୁ ମାନିବା ପାଇଁ ସବୁବେଳେ ରହିବାକୁ ପଡ଼ିବ, ମାନିବାକୁ ପଡ଼ିବ ବାଧ୍ୟ। ନହେଲେ ନାହିଁ, ଆପଣ ବିଜନେସ୍ରେ ସଫଳ ହେଇପାରିବେ ନାହିଁ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଯଦି ଭଲ ଲାଗିଛି, ଆପଣ ଅନ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେୟାର କରିପାରିବେ। ଭଲ ଯଦି ଲାଗିଛି, କମେଣ୍ଟ କରିପାରିବେ ଏବଂ ଲାଇକ୍, ସବସ୍କ୍ରାଇବ୍ କରିପାରିବେ। Thank you.